ମା, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ। ନମସ୍କାର ଆଜ୍ଞା। ସାରା ବିଶ୍ୱବାସୀ ଜାଣିଛନ୍ତି ମା ବୋଲିକା ପରିଚୟ। ମା ବନଦୁର୍ଗା ଶକ୍ତିପୀଠ ବୋଲି ନାମରେ ନାମିତ ମାଙ୍କର ଭୈରବୀ ଶକ୍ତିପୀଠ। ଆଗକୁ ମାଙ୍କର ଯଜ୍ଞ ଅଛି, କେଉଁ କେଉଁ ଡେଟ୍ରୁ ଯଜ୍ଞ ଆରମ୍ଭ ହେଉଛି, କେତେ ଡେଟ୍ରେ ଯଜ୍ଞ ସରୁଛି, କ'ଣ ସେ ବିଷୟରେ କହିବେ? ମାଙ୍କର ଯଜ୍ଞ ତ ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ସବୁ ବର୍ଷକୁ ବର୍ଷ ମାଙ୍କ ପୀଠରେ ହେଇଥାଏ, ସବୁ ପ୍ରକାର ହେଇଥାଏ। ଯେତେବେଳେ ମାଙ୍କର ଯଜ୍ଞ କରାଯାଏ 13 ତାରିଖ, ମାଙ୍କର 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ମାଙ୍କର ଯଜ୍ଞ କରାହେଉଛି। 13 ତାରିଖରେ ରଖାହେଇଛି ବେଲାଧିବାସ, ବେଲବରଣ ରଖାହେଇଛି, କଳସ ଯାତ୍ରା 12ଟା ସମୟରେ କଳସ ଯାତ୍ରା ରଖାହେଇଛି। ଯେଉଁ ଭକ୍ତମାନେ ଆସି ଯୋଗ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଦିନ ପୂର୍ବରୁ ଆସିକି ରହିପାରିବେ। ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ ବି ମଧ୍ୟ କରିଦିଆଯାଇଛି। ତାପରେ ବେଲବରଣ ସରିଲା ପରେ, ମାଙ୍କର କଳସ ଯାତ୍ରା ସରିଲା ପରେ ସବୁ ପ୍ରକାର ସମସ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ମାଙ୍କର ଚଣ୍ଡୀ ପାଠ ରଖାହେଇଛି। ମାଙ୍କର ବିଭିନ୍ନ ସାଂସ୍କୃତିକ, ସାରା ବିଶ୍ୱ ପରିଚିତ ଶାରଳା ଘଣ୍ଟ ନୃତ୍ୟ ବି ମଧ୍ୟ ରଖାହେଇଛି। ରାମଲୀଳା ଏବଂ ଛଉ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାରତବାସୀମାନଙ୍କର ଯେଉଁମାନଙ୍କର ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ସେ ରଖାହେଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ରଖାହେଇଛି ମାଙ୍କ ପୀଠରେ। ଯେହେତୁ ବନଦୁର୍ଗା ମହୋତ୍ସବ ବୋଲି ନାମିତ ବୋଲି, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ସାରା ବିଶ୍ୱରେ ପ୍ରସିଦ୍ଧ, ସମସ୍ତେ ଜାଣିଛନ୍ତି ମାଳିକା ବର୍ଣ୍ଣିତ ଶକ୍ତିପୀଠ ମା ବନଦୁର୍ଗାଙ୍କ ଶକ୍ତିପୀଠ। ସମସ୍ତେ ଅନେଇକି ବସିଛନ୍ତି କେବେ ଚୈତ୍ର ମାସ ହେବ, ମାଙ୍କର ଯଜ୍ଞ ହେବ, ଆମେ ସବୁ ଯଜ୍ଞକୁ ଯିବୁ, ଆମର ଦୁଃଖ ନେଇକି ଯିବୁ କି ରୋଗ ନେଇକି ଯିବୁ। ମା, କେଉଁ କେଉଁ ଲୋକ ଆସନ୍ତି ଯଜ୍ଞକୁ, ଆଉ ଯଜ୍ଞକୁ ଆସିଲେ କେମିତି ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, କ'ଣ ହୁଏ, ସେସବୁ ବିଷୟରେ କ'ଣ କହିବେ? ଆଜ୍ଞା, ଏଇଟା ନିହାତି ଅତ୍ୟନ୍ତ ସତ୍ୟ। ମାଙ୍କ ପୀଠକୁ ସମସ୍ତେ ରୋଗୀ ଭୋଗୀ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ଯେଉଁମାନଙ୍କର ବଡ଼ ବଡ଼ ରୋଗ ଭଲ ହେଇନଥାଏ, ମାଙ୍କ ପାଖରେ କଲ୍ୟାଣ ବୃତ୍ତ ତିଆରି ହେଇଥାଏ। 6 ଦିନ ଯାକ ଯେତେବେଳେ ଯଜ୍ଞ ବସିଥାଏ, କଲ୍ୟାଣ ବୃତ୍ତ ସେଇଥିରେ ତିଆରି ହେଇଥିବ। ସେଇ କଲ୍ୟାଣ ବୃତ୍ତଟିକୁ ଯେତେବେଳେ ବହୁତ ବଡ଼ ବଡ଼ ରୋଗୀ ସେଇଟାକୁ ଖାଇଥାନ୍ତି, ତତ୍କ୍ଷଣାତ ସେ ବଡ଼ ବଡ଼ ରୋଗୀରୁ ରୋଗମୁକ୍ତ ବି ମଧ୍ୟ ହେଇଥାନ୍ତି, କିମ୍ବଦନ୍ତୀ ରହିଛି। ତାପରେ ଯେଉଁ ଏହାର ବିଭାଘର ହେଇପାରୁନି, ମଙ୍ଗଳ ମହାଦଶା ରହୁଛି, ବହୁତ ଦିନ ହେଇଗଲାଣି, ବିଭାଘର ବି ମଧ୍ୟ ହେଇପାରୁନି, ସେମାନେ କଳସ ଯାତ୍ରାରେ ସେମାନେ ଭାଗ ନେଇଥାନ୍ତି। କଳସ ଯାତ୍ରାରେ ଭାଗ ନେଲେ ସେମାନଙ୍କର ବିଭାଘର ହେଇଥାଏ। ନିଃସନ୍ତାନ ମାନେ ଯେଉଁମାନଙ୍କର ସନ୍ତାନ ହେଇପାରେ ନାହିଁ, ବନ୍ଧ୍ୟା ଦୋଷ ରହିଥାଏ, ମାଆଙ୍କର କଳସ ଯାତ୍ରାରେ ଯୋଗ ଦେଲା ପରେ ନଦୀକୁ ଯାଇଥାନ୍ତି, ନଦୀରେ ସ୍ନାନ କରିଥାନ୍ତି। ଧନୁଆ ନଦୀ ବୋଲିକା ରହିଛି। ଧନୁଆ କୁଶଭଦ୍ରା ନଦୀ ତୀରେ ବନଦୁର୍ଗା ରହିଛି, ତାର ମଝି ସଙ୍ଗମ ସ୍ଥଳେ ଏହି ପୀଠରୁ ଓ ଶକ୍ତି ଉତ୍ପନ୍ନ ହୋଇବ, ସାରା ବିଶ୍ୱକୁ ସିଏ ପ୍ରକଟିବ। ଏହି ସାରା ବିଶ୍ୱବାସୀ ଯେ ଖୁସି ଯେ ହୋଇବେ, ତାର ଶାନ୍ତି ଆନନ୍ଦ ଉଲ୍ଲାସର ମୁଖରିତ ଯେ ହୋଇବେ। ଏଇଟା ହିଁ ରହିଛି। ଏଇଟା ଚୈତ୍ର ମାସକୁ ହିଁ ସମସ୍ତେ ଅନେଇକି ବସିଥାନ୍ତି। ଏଇ ଚୈତ୍ର ମାସରେ ସେମାନେ କଳସ ଯାତ୍ରାରେ ଭାଗ ନେଇଥାନ୍ତି ନିସନ୍ତାନ ମାନେ, ଏବଂ ଯେଉଁମାନଙ୍କର ଚାକିରି ହେଇପାରୁନି, କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି, ସେମାନେ କଳସ ଯାତ୍ରାରେ ଯୋଗ ଭାଗ ନେଇଥାନ୍ତି ଏବଂ କଳସ ଯାତ୍ରାରେ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏବଂ ରୋଗୀମାନଙ୍କ ପାଇଁକା ଏଇଟା ରଖାଇ ଦିଆହେଇଛି, କଲ୍ୟାଣ ବୃତ୍ତ ତିଆରି ହେଇଛି ରୋଗୀମାନଙ୍କ ପାଇଁକା। ରୋଗୀମାନେ ତ ଆଉ କଳସ ଯାତ୍ରାରେ ଭାଗ ନେଇ କଳସ ଉଠେଇକି ଆଣିପାରିବେନି, ସେଥିପାଇଁକା କଲ୍ୟାଣ ବୃତ୍ତ ତିଆରି ହେଇଛି ସେ ରୋଗୀମାନଙ୍କ ପାଇଁକା। ମା ତ ସେ ଜ୍ଞାନମୟୀ, କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ। ସିଏ ସେ ସମସ୍ତଙ୍କ ପାଇଁ ସବୁ କିଛି ନା କିଛି ସେ ରଖିଥାଏ। ସେଇ ଚୈତ୍ର ମାସକୁ ରହିଥାଏ। ଚୈତ୍ର ମାସରେ ସାରା ବିଶ୍ୱବାସୀ ବି ଦେଖିଥାନ୍ତି ମାଆଙ୍କର ଝାମ ଯାତ୍ରା, ବନଦୁର୍ଗାଙ୍କର ଝାମ ଯାତ୍ରା ହୋଇଥାଏ। ହଜାର ହଜାର ଭକ୍ତ ସମାଗମ ବି ମଧ୍ୟ ହୋଇଥାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଛି, ଆପଣମାନେ ଆସିକି ମାଆଙ୍କର ଝାମ ଯାତ୍ରାରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଯୋଗ ଦିଅନ୍ତୁ। ମା, ଆମେ ଜାଣିଛୁ କି ଚୈତ୍ର ମାସରେ ମାଆଙ୍କର ପୂଜା କେତେ ବିଖ୍ୟାତ, କେତେ ନା ଆମେ ଭିଜୁଆଲ୍ ମାଧ୍ୟମରେ ବି ଦେଖିଛୁ କି ଆର ବର୍ଷ ଚୈତ୍ର ମାସରେ ଯେ ନିଃସନ୍ତାନ ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ନଥିଲା, ସେମାନେ ପୀଠକୁ ଆସିଥିଲେ। ମାଆଙ୍କ ଯଜ୍ଞରେ ଏମିତି କ'ଣ ହେଲା ଯେ ସେ ପୁଣି ଥରେ ସନ୍ତାନ ଧରିକି ମାଆଙ୍କ ପାଖକୁ ଆସିଥିଲେ, ଆମେ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖିଛୁ। ଆଉ ଏହା କ'ଣ ସତ୍ୟ ଯେ ନିଃସନ୍ତାନ ମାନେ ଆସିବେ ଯଜ୍ଞକୁ? ମୁଁ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ନିଜେ ସେମାନଙ୍କ ଠାରୁ ପଚାରି ବୁଝିପାରିବେ। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ତ କହିଦେଲେ ଅତ୍ୟୁକ୍ତି ହେବ ନାହିଁ। ନାନା ମୁନିଙ୍କର ନାନା ମତ, ଆପଣମାନେ ମତବ୍ୟକ୍ତ ନେଇପାରିବେ, ଆପଣମାନେ ସେମାନଙ୍କ ଠାରୁ ବି ମଧ୍ୟ ବୁଝିପାରିବେ। ଏବଂ ଯେତେବେଳେ ମାଆଙ୍କ ପୀଠକୁ ସେମାନେ ଆସିଥାନ୍ତି ଚୈତ୍ର ମାସରେ, ସେମାନେ ପାଣି କୁଷ୍ମାଣ୍ଡ ବଳି ନେଇକି ଆସିଥାନ୍ତି, ପାଣି କଖାରୁ। ପାଣି କଖାରୁ ଯେତେବେଳେ ଆଣିଥାନ୍ତି, ମାଆଙ୍କ ପାଖରେ ଛେଦ ଦେଇଥାନ୍ତି। ସେଇ ଛେଦକୁ ସେ ଯେତେବେଳେ ଖାଇଥାନ୍ତି, ତାପରେ ତାଙ୍କର ସେମାନଙ୍କର ସନ୍ତାନ ରହିଥାଏ। ମହାପ୍ରଭୁ ମାଆଙ୍କର ଏଇଟା ଆଦେଶ ରହିଅଛି ବହୁତ ମା କିମ୍ବଦନ୍ତୀ ଆଗରୁ। ମା, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ସେ ଲୋକମାନଙ୍କ ପାଇଁ କ'ଣ ଏଠି ସୁବିଧା କିଛି ଅଛି କି ରହିବା ଖାଇବା ପୀଠରେ, ଯେହେତୁ ଯଜ୍ଞ ଏତେ ଦିନ ନିଶ୍ଚିତ ହେଉଛି? ଭାବେ ଆଜ୍ଞା, ମାଆଙ୍କର ଯଜ୍ଞ ପୂର୍ବରୁ ସେମାନଙ୍କ ପାଇଁକା ରହିବା ଖାଇବା ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା କରାହେଇଛି। ଆଗରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା, ବିଭିନ୍ନ ପ୍ରକାର ସମସ୍ୟା ରହୁଥିଲା। ଏଥରିକ ସେମାନଙ୍କ ପାଇଁକା ରହିବା ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏ ମାଆଙ୍କର ଯଜ୍ଞରେ ଅଂଶଗ୍ରହଣ କରିବେ, ସମସ୍ତେ ଖୁସିରେ ଆନନ୍ଦରେ ଉଲ୍ଲାସରେ ଫେରିବେ। ମା, ଯଜ୍ଞ ଯେତେ ଦିନ ଚାଲିବ ସେତେ ଦିନ କ'ଣ ମା ଉଭା ହେବେ? ମା 6 ଦିନ ଯାକ ଚୈତ୍ର ମାସ ସାରା ମା ଆସିନଥାନ୍ତି। ସେଇଟା ଚୈତ୍ର ମାସର ଷଷ୍ଠୀ ଠାରୁ ଆରମ୍ଭ ହୋଇଯାଏ ମାଆଙ୍କର ପୂଜା। 6 ଦିନ ଯାକ ମା ଆସିଥାନ୍ତି, ସମସ୍ତଙ୍କୁ ସମସ୍ତେ ଆସିଥାନ୍ତି, ସମସ୍ତେ ହୁକୁମ ନେଇକି ଯାଇଥାନ୍ତି, ମାଆଙ୍କର ହୁକୁମ ଚାଲିଥାଏ। ଏଇଟା ହେଉଛି ମାଆଙ୍କର ସୁବର୍ଣ୍ଣ ସୁଯୋଗ ଏବଂ ସାଧୁ ସନ୍ଥମାନଙ୍କର ସମାଗମ ବି ହେଇଛି। ସାରା ଦେଶରୁ କୋଣ ଅନୁକୋଣରୁ ସାଧୁ ସନ୍ଥ, ହଜାର ହଜାର ଭକ୍ତ ସାଧୁ ସନ୍ଥ ବି ମଧ୍ୟ ଆସିବେ ବି ମଧ୍ୟ ମାଆଙ୍କୁ ଦର୍ଶନ ନିମନ୍ତେ। ଆପଣମାନଙ୍କର ଏତିକି ସୌଭାଗ୍ୟଜନିତ ଯେ ଆପଣମାନେ ବି ଆସିକି ମାଆଙ୍କୁ ଦର୍ଶନ କରିବେ ଏବଂ ସାଧୁ ସନ୍ଥମାନଙ୍କୁ ବି ଦର୍ଶନ କରିବେ। ମା ତାପରେ ଖୁସିର ଆନନ୍ଦର ଉଲ୍ଲାସର ଦିନକୁ ଅତିବାହିତ କରି ଖୁସିର ଆନନ୍ଦରେ ଯିବେ। ମା, ଆପଣ ଆମ ମିଡ଼ିଆ ଭାଇମାନଙ୍କୁ କ'ଣ କହିବେ? ମୁଁ ଆଦିଶକ୍ତି ପ୍ଲସ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ମାଆଙ୍କର ବିଭିନ୍ନ ପ୍ରକାର ଗାଥାଯୁକ୍ତ ମାଆଙ୍କର ପ୍ରବଚନ, ମାଆଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ସଂଗଠିତ କରି ସାରା ଦେଶ ବିଦେଶକୁ ଛାଡ଼ୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି ଆପଣଙ୍କ ମିଡ଼ିଆ ଭାଇ ଜରିଆରେ। ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆପଣମାନଙ୍କୁ ବି ଅନୁରୋଧ ରହିଛି ସବୁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମାଆଙ୍କର ଇଏ ଆର 6 ବର୍ଷ 7 ବର୍ଷ ହେଲାଣି ବିବାହ ରହିଥିଲା, ସନ୍ତାନ ନଥିଲା। ଚୈତ୍ର ମାସରେ ମାଆଙ୍କର ଯଜ୍ଞ ଅନୁଷ୍ଠିତ ହୁଏ ବର୍ଷକୁ ଥରେ। ଅପୁତ୍ରିକ ନାରୀମାନେ ଯେଉଁମାନଙ୍କର ସନ୍ତାନ ନଥାଏ, ଯେକୌଣସି ସମସ୍ୟା ପଡ଼ିଥାଏ, ଏ ପୀଠକୁ ସବୁ ଆସିଥାନ୍ତି। ଇଏ ବି ମଧ୍ୟ ସେମିତି ମାଆଙ୍କର ଖବର ପାଇ ମାଆଙ୍କ ପାଖକୁ ଆସିଥିଲା, ମାଆଙ୍କର ଲୀଳା କଥା ଶୁଣି। ଦେଖନ୍ତୁ, ଚୈତ୍ର ମାସରେ ବି ଆସିଥିଲେ। ଆସିଲା ପରେ ସିଏ ମାଆଙ୍କ ପାଖରୁ ହୁକୁମ ଖାଇକି ଯାଇଥିଲେ। ଦେଖନ୍ତୁ, ପୁତ୍ର ସନ୍ତାନଟିଏ ପାଇଥିବାରୁ ସେ ଏତେ ଖୁସି ହେଇଛନ୍ତି ଯେ ମାଆଙ୍କ ପୀଠକୁ ଆସିଛନ୍ତି। ଏବେ ଦେଖନ୍ତୁ, ପୁଅକୁ ବି ସମସ୍ତେ ଦେଖନ୍ତୁ। ହରି ଘରଟା କୋଉଠି? ଭଦ୍ରକ ପୂର୍ଣ୍ଣ ବଜାର। ଆପଣ ମାଆଙ୍କ ପାଖକୁ କେବେ ଆସିଥିଲେ? ମୁଁ ଆର ବର୍ଷ ଚୈତ୍ର ମାସରେ ଆସିଥିଲି। ଚୈତ୍ର ମାସରେ କ'ଣ ପାଇଁ ଆସିଥିଲେ? ମୋର ପିଲାପିଲି ନଥିଲା, ମୁଁ ନିଃସନ୍ତାନ ଥିଲି, ତେଣୁକରି ମାଆଙ୍କ ପାଖକୁ ମୁଁ ଆସିଥିଲି ପିଲାଟେ ପାଇଁକା। ମାଆଙ୍କ ପାଖରେ ଆସିକି ହୁକୁମ ଖାଇକି ଯାଇଥିଲ ଚୈତ୍ର ମାସରେ? ଆଜ୍ଞା। ପିଲାକୁ ତୁମର କେତେ ମାସ ଚାଲିଲା? ପିଲାକୁ ମୋର ଏଇ 2 ମାସ ପୂରିକି 3 ମାସ ଚାଲିଛି। 3 ଦିନ ହେଇଛି, 13 ତାରିଖରେ ହେଇଥିଲା। ତୁମେ ସମସ୍ତଙ୍କୁ କ'ଣ କହିବ? ମୁଁ ଆସିକି ଏଇଠିକି ମାଆଙ୍କ ହୁକୁମ ଖାଇକି ପିଲାଟେ ଦେଇଛି। ଆଉ ଆପଣମାନେ ବି ଆସନ୍ତୁ, ଆସିକି ମାଆଙ୍କ କୃପା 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 ପାଆନ୍ତୁ।